ଆଜି ଗୋଟେ ବଡ଼ କଚଡ଼ାଟେ ଖାଇଛି। କ'ଣ ପାଇଁ ଖାଇଛି କହୁଛି ରୁହ। କଚଡ଼ା ଖାଇବାର କାରଣ ହେଇକି ଯେ ସକାଳର ବାସି ତିଆସି କାମ ସାରିକି ଦାଣ୍ଡରେ ଆଉ ବାଡ଼ିରେ ଟିକେ ମଣ୍ଡା ମାରିବାକୁ ଚାଲିଗଲି। ବାଡ଼ିରେ ଗଛପତ୍ର ସବୁ ଠିକ୍ଠାକ୍ ଥିଲା। ବାପା ସେଠି ଝାଡ଼ୁ କରୁଥିଲେ, ମୁଁ ବି ଆସିକି ଘରେ ଟିକେ ଝାଡ଼ୁ ମାରିଦେଲି। ଝାଡ଼ୁ ମାରୁ ମାରୁ ଦେଖିଲା ବେଳକୁ ଆମ ପେଣ୍ଠିଗାଈଟା ଏଠି ମନ ଦୁଃଖରେ ବସିଛି। ତା ଦୁଃଖ କଥା ତାକୁ ପଚାରିଲା ବେଳକୁ ସିଏ ଆଉ ମୋ ପାଖରେ ପ୍ରକାଶ କରିପାରିଲାନି। କ'ଣ ପାଇଁ ଜାଣିଛ ନା? ତା ନିଶ ପୋଡ଼ି ହେଇଯିବ। ହଇଲୋ, ମୁଁ ତୋତେ କାଲି ମନା କରିଥିଲି ଚୁଲି ଭିତରେ ପଶିବୁନି, ପଶିକି ନିଶ ମିଶ ପୋଡ଼ି ଦେଇକି ଏଠି ବସି। ହଇଲୋ, ତୋତେ ପେଣ୍ଠିକେଟ୍ ବୋଲି ଆଉ କିଏ କହିବ କହନି? ଛେଳି ଭଳିଆ ଦେଖାହଉଛୁ। କାଲି ରାତିରେ ମୋ ସ୍ୱାମୀ ଗୋଟେ ବଡ଼ ବ୍ୟାଗ୍ ନେଇକି ଆସିଥିଲେ। ତାକୁ ଟେକୁ ଟେକୁ ମୁଁ ଗୋଟେ କଚଡ଼ା ଖାଇଲି। ଭାବିଲି ୟା ଭିତରେ ଜଙ୍ଖ ଅଛି ବୋଧେ। ଜଙ୍ଖ ଭଳିଆ ଝୁମଝୁମ ବି ହଉଥିଲା। ମୁଁ ଡରି ଡରିକି ତାକୁ ଖୋଲୁଥିଲି, ବମ୍ ଫମ୍ ଥିବ ଯଦି ଫାଟିଯିବ। ଦେଖିଲା ବେଳକୁ ତାର ଗୁଡ଼ା ରହିଛି। ଲୋ, ତାର କ'ଣ କରି ଓ ତାଙ୍କ କାମ ସାମାନ। ୟା ଭିତରେ ତାର, ହାତୁଡ଼ି, ଛେଣି ମେଣି ଢେଣି ଦୁନିଆ ଜିନିଷ। ମୁଁ ତା ନାଁ ପାଉ ମୁଁ ମୋର ଚେନ୍ ଦେଇଦେଇ ମୁଁ ଥାଉ ଲୋ ବାବା ଥାଉ, ଆଉ ଗୋଟେ ଚେନ୍ ଖୋଲିକି ଦେଖିବା। ବ୍ୟାଗଟା ସାରା ମୁଁ ପୋଷ୍ଟମର୍ଟମ କରିବାରେ ଲାଗିଗଲି। ମୁଁ ପୋଷ୍ଟ କରିବାର ଉତ୍କଣ୍ଠା ଦେଖିକି ମୋ ଦିଅର ପୁରା ଇଣ୍ଟରେଷ୍ଟିଂ ହେଇକି ଦୌଡ଼ିକି କହିଲା, ଭାଉଜ, ୟା ଭିତରେ ଭାଇ କିଛି ଖାଇବା ଜିନିଷ ଆଣିଛି ବୋଧେ। ମୁଁ କହିଲି, ହଁ, ଏ ତାର ହାତୁଡ଼ି ଖାଇଦେବା ଆସ, ପେଟ ଭିତରେ ବମ୍ ହେଇକି ଫୁଟିବ। ତ ଫ୍ରେଣ୍ଡସ୍, ମୋତେ ଟିକେ କହିବେ କି ଏଇ ବ୍ୟାଗଟା କେଉଁ ମିସ୍ତ୍ରୀମାନଙ୍କର ଦରକାର? ଆଉ କମେଣ୍ଟ ଦେବା ପୂର୍ବରୁ ମୋତେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଉ କେଉଁ ସ୍ତ୍ରୀମାନେ ଏମିତି ବ୍ୟାଗ୍ ଅଣ୍ଡାଳିକି ମୋ ଭଳିଆ ନିରାଶ ହେଇଛନ୍ତି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣା। ତ ରହୁଛି, ଜୟ ଜଗନ୍ନାଥ। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।